ପୂର୍ବ ଅଛି ବୋଲି ଜାଣିଲି ନା ଆଉ ଗୋଟେ ଗାଁରେ 2 ଜଣ ନେଉଛନ୍ତି ତାପରେ କୁଆଡ଼େ ଲୁଚି ଛପି ଆସିକି ବାହାରି କରୁଛୁ ସବୁ ଇଏ କହୁଛି କାନୁକା କଥା ଏଇ ନା ମତେ ଗୋଟେ ଦିଅ ଭାଇ ନଉନୁ ଗୋଟେ ନବୁନି ଗୋଟେ ନେ ଯିଏ ରହିଲେ ସବୁ କାହା କ୍ଷୀରି ଆଣି ନାଁଟା କ'ଣ କୁହ ମା ତୁ ନବୁନି ହଁ ଏଇ ତୁ ନବୁନି କ୍ଷୀରି କୋଉଠୁ ଆଣିଲୁ ଯୋଉଗୁଡ଼ାକ ହାଁ ମେଡ଼ିକାଲ ଯାଇ ପହଞ୍ଚିବା କ୍ଷୀରି କୋଉଠୁ ଆଣିଲୁ ଝିଅ ନା ବା ହରପ୍ରିୟା ହରିପ୍ରିୟା ହରିବୁଢା ସେ ଗୋଟେ କଥା ଗୋଟେ କହିଲେ ଯାଉଥିଲା ନା କାନୁ ସେଇଆ କରିବା ନକନେ ହବନି ସେଇ କୁନୁ କାନୁ ଆଜି ପରଟା ସ୍ପେଶାଲ ନା କ'ଣ ନହେଲେ ଭାତ ଖାଇଥାନ୍ତ ତୁ କ'ଣ ଏଠି ଲୁଚେଇ କ୍ଷୀରି ଆଣିକି ଖାଉଛୁ ହାଁ କୋଉଠୁ ଆଣିଲୁ କ୍ଷୀରି ଆଣିକି କାହାକୁ ଦେଇଥିଲୁ ହଁ ହଁ ବା ଦାନ୍ତ ପୁରା ସଫା ହେଇଯାଉ ଦାନ୍ତ କ'ଣ ତୁ ନବୁନି ମେଡ଼ିସିନ ତ ଦାନ୍ତ ସଫା କରିବୁ ଦାନ୍ତ ସଫା କରିବୁନି କି ଦାନ୍ତ ସଫା କରିବୁନି କରିବୁ ନା କରିବୁନି ହାଁ ଦାନ୍ତ ଯଦି ସଫା କରିବୁ କହ ଦାନ୍ତ ସଫା ହବ ହାଁ ଏ ଦେଖ ତୁ ଯୋଉ କରିଥିଲୁ ଆଟ କ'ଣ ସବୁ ପୁରା ଇଏ ହେଇଗଲାଣି ପୁରା ଗାଢ଼ ହେଇଗଲାଣି କୋଉଠି ଶୋଇଯାଇଥିଲା ସେ ତ ଆଟଟା ପସନ୍ଦ ହେଲାନି ସେଥିପାଇଁ କୁକୁର ଶୋଇଥିଲା এই দাম তো তাদের শুনে বসে কেটে 200 ଟଙ୍କା তাদের শুনে বসে হিসাব করে কেটে 2000 খালি মিনিমম দর ଦେଖଉଛି ତାପରେ ହଲିଲାଣି ବୋଲି ମୁଣ୍ଡ ଖରାପ ହଉଛି ସେଇ 25ଟା ଦାନ୍ତ ଅଛି ଦେଖନି 32 ଦାନ୍ତ ଅଛି ନା ମୋର ଆପଣ କ'ଣ ହଉଛି କୁହ ଭାଙ୍ଗି ବେଳା ଦାନ୍ତ ଉଠିଥିଲା ସେ ହଲୁଛି ଘଷିବେ ନା କିଛି ପ୍ରୋବ୍ଲେମ ପାଇଁ ନେଇ ଘଷିବେ ଦାନ୍ତ ବଥା ଦରଜ ହଲୁଛି ଠିକ ଅଛି ଦାନ୍ତ ପଡ଼ିଗଲାଣି ଦେଖିବ ନା ତାକୁ ଗରମ ପାଣିଟା କୁଳି କରିବେ ଦାନ୍ତର ବୁଝିପାରିଲେ ସେ ପାଣିଟା ପିଇ ଦିଅ ନଚେତ ଫୋପାଡ଼ି ଦିଅ ତାପରେ କ'ଣ କରିବେ ତାକୁ ଚାମଚ ଦିଅର ହଁ ଯ ନବ ନା 120 ଟଙ୍କାର ଦାନ୍ତ ଘଷା ପାଉଡର ଦାନ୍ତ ତମର 32ଟା ଦାନ୍ତ ଯଦି ଥିବ 34ଟା ଦାନ୍ତ ହେଇଯିବ ଧଳା କ'ଣ ତମେ ଘରେ ଖାଲି ଏଇଭଳିଆ ଅନ୍ଧାର ଦାନ୍ତ ଦେଖେଇବ ପିଡ଼ି ଦେଖାହବ ହଁ ବା ତୁ ନବୁନି ଦାନ୍ତ ଘଷା ପାଉଡର ଆଟ କିଏ କରୁଛନ୍ତି ଭାଉଜ କରୁଛନ୍ତି ତ ଦାନ୍ତ ଷ୍ଟ୍ରଙ୍ଗ ହବ ନେ ଦାନ୍ତ ଘଷା ପାଉଡର ଗୋଟେ ନେ ଦାନ୍ତ ସଫା ରହିଗଲ सब परोटा खाया पे आइछ ना हां के साइड रुटी वाला चेक चेंज होला ये सब बड़े मिस्त्रीटा रहउची बड़ाडिया मिस्त्री